ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକମାନେ ହେଉଛନ୍ତି ଶୋଷଣର ଶିକାର। ବାରମ୍ବାର ଦାବି ସତ୍ତ୍ୱେ ବି ଶୁଣୁନାହାନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଯାହାକୁ ନେଇ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ଦୀର୍ଘ ବର୍ଷ ହେଲା ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସଠିକ୍ ଭାବେ ଦରମା ପାଉନଥିବା ବେଳେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ଅନୁଯାୟୀ କୁଶଳୀ ଅଣକୁଶଳୀ ଭାବରେ ଦରମା ପ୍ରଦାନ କରାଯାଉନାହିଁ। ଏପରିକି କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ ପାଇଁ କ୍ୟାଣ୍ଟିନ୍, ରେଷ୍ଟ ସିଟ୍, ଗାଡ଼ି ରଖିବା ପାଇଁ ଦେୟମୁକ୍ତ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ଯାହାକୁ ନେଇ ଅନେକ ଥର ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ବିକ୍ଷୋଭ ପ୍ରତିବାଦ କଳା ପତାକା ପ୍ରଦର୍ଶନ କରାଯାଇଥିଲେ ମଧ୍ୟ ଏଥିରେ କିଛି ସୁଫଳ ମିଳିନାହିଁ। 9 ଦଫା ସମ୍ବଳିତ ଦାବିକୁ ନେଇ 3000 ଉର୍ଦ୍ଧ୍ୱ ଶ୍ରମିକମାନେ ହାତରେ ପ୍ଲାକ୍ କାର୍ଡ, କଳା ପତାକା ଧରି ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଆଇଓସିଏଲ୍ କର୍ତ୍ତୃପକ୍ଷ 14 ଦିନ ମଧ୍ୟରେ ଏହାର ସମାଧାନ ନ କରନ୍ତି ତେବେ ସମସ୍ତ ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଓ ଆଇଓସିଏଲ୍ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍।